2023 ଓଡ଼ିଶା ଓ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ ବର୍ଷ। ଆଗୁଆ ନିର୍ବାଚନ କଥା ବି ଶୁଣିବାକୁ ମିଳୁଛି। ନିର୍ବାଚନ ଯେବେ ହେଉ, ଏକ ଦାୟିତ୍ୱପୂର୍ଣ୍ଣ ତଥା ଶକ୍ତିଶାଳୀ ଦଳ ହିସାବରେ ବିଜେପିର ଦୁଇଟି କାମ, ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁଇ ସୂତ୍ରୀ ଫର୍ମୁଲା ବିଜେପି ଏଜେଣ୍ଡାରେ ଅଛି। ସ୍ଥାନୀୟ ସରକାର ବିରୁଦ୍ଧରେ ଯେଉଁ ଅବ୍ୟବସ୍ଥା ଓ ଅସନ୍ତୋଷର ବାତାବରଣ ଅଛି, ତାର ପ୍ରବକ୍ତା ହେବ ବିଜେପି ଏବଂ ଗରିବ ପଛୁଆ ଅନୁସୂଚିତ ଜାତି ଜନଜାତି ମହିଳା ଯୁବକଙ୍କ ରୋଜଗାର ପାଇଁ ପ୍ରତିନିଧିତ୍ୱ କରିବ ଦଳ। ଦ୍ୱିତୀୟରେ ସୁଦୃଢ଼ ସଂଗଠନ ଆବଶ୍ୟକତା ରହିଛି। ଓଡ଼ିଶାରେ 37,000 ବୁଥରେ ସଂଗଠନ କାର୍ଯ୍ୟକ୍ରମ ତୁଲାଇ ମଜବୁତ କରିବାକୁ ପଡ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ କିଏ ଶାସନ କରୁଛି, ନଡ୍ଡାଙ୍କ ପ୍ରଶ୍ନକୁ ନେଇ ଧର୍ମେନ୍ଦ୍ର କହିଛନ୍ତି ଦଳ ଏଥିପାଇଁ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରିଛି। କାର୍ଯ୍ୟକ୍ରମ ଓ ପ୍ରବାସ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଯିବ। ଆଗକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ପ୍ରଧାନମନ୍ତ୍ରୀ ରାଜ୍ୟକୁ ଆସିବାର କାର୍ଯ୍ୟକ୍ରମ ରହିଛି। କେବଳ ଲୋକସଭା ଆସନ ଉପରେ ନୁହେଁ, ଓଡ଼ିଶାର 4.5 କୋଟି ଲୋକଙ୍କ ବିକାଶ ଉପରେ ନଜର ରହିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। କିନ୍ତୁ 2023 ଓଡ଼ିଶା ପାଇଁ, ଆମ ଦଳ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବର୍ଷ। ଇଏ 24 ନିର୍ବାଚନର ପୂର୍ବ ବର୍ଷ। ଏଇଠି ବି ତ ଶୁଣାଯାଏ ଆଗୁଆ ନିର୍ବାଚନ କଥା। ନିର୍ବାଚନ ଯେବେ ହେଉ, ଗୋଟିଏ ଦାୟିତ୍ୱ ସମ୍ପନ୍ନ ଶକ୍ତିଶାଳୀ ଆଗକୁ ବଢ଼ୁଥିବା ରାଜନୈତିକ ସଂଗଠନ ଭାବେ ଭାରତୀୟ ଜନତା ପାର୍ଟିର ଦୁଇଟି କାମ, ସ୍ଥାନୀୟ ସରକାର ବିରୁଦ୍ଧରେ ଯେଉଁ ଅବ୍ୟବସ୍ଥାର ଅସନ୍ତୋଷର ବାତାବରଣ ଅଛି, ତାକୁ ତା'ର ମୁଖର ପ୍ରବକ୍ତା ହେବା, ଏଠିକାର ଗରିବ ପଛୁଆ ଅନୁସୂଚିତ ଜାତି ଜନଜାତି ମହିଳା ଯୁବକ ରୋଜଗାର ଇଏ ଆକାଂକ୍ଷାର ପ୍ରତିନିଧିତ୍ୱ କରିବା, ମୁଖର ପ୍ରବକ୍ତା ହେବା, ଏଇଟା ସମାଜର ଆମଠୁ ଅପେକ୍ଷା। ସେ କାମରେ ବିଜେପି ପ୍ରଥମେ ଲାଗିବ। ଦ୍ୱିତୀୟ, ୟାକୁ କରିବା ପାଇଁ ହେଲେ ସୁଦୃଢ଼ ଜନସଂଗଠନ ଆବଶ୍ୟକତା ଅଛି। ଓଡ଼ିଶାର 37,000 ବୁଥରେ ଦଳର ସଂଗଠନାତ୍ମକ କାର୍ଯ୍ୟକ୍ରମକୁ ବଢ଼େଇକି ମଜବୁତ କରିବା, ଏଇଟା ଗୋଟେ ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଇଏ ଦୁଇ ସୂତ୍ରୀ ଫର୍ମୁଲା ଆଜି ଭାରତୀୟ ଜନତା ପାର୍ଟିର ଆଜେଣ୍ଡାରେ ଅଛି। ଏଇଟା ଦଳ ଏହା ପାଇଁ ସୁବିଚାରିତ ରଣନୀତି ବନାଉଛି, କାର୍ଯ୍ୟକ୍ରମ ଆଉ ପ୍ରବାସ ମାଧ୍ୟମରେ ଏହାକୁ ତଳକୁ ପହଞ୍ଚାଯିବ। ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ଆଗକୁ ପ୍ରଧାନମନ୍ତ୍ରୀ ହଁ, ଏଇଠି ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ଯେମିତି ଏଠି ମାନନୀୟ ନାଡ୍ଡାଜୀଙ୍କର ଦୁଇଟି ସଭା ହେଲା, ଆଗାମୀ ଦିନରେ ଗୃହମନ୍ତ୍ରୀଙ୍କର ସଭା ହେବ, ଗୋଟିଏ ସମୟରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ବି ପ୍ରବାସ ଏଠି ଆରମ୍ଭ ହେବ। ଆଖି ପୁରା ଓଡ଼ିଶାର 4.5 କୋଟି ଲୋକଙ୍କର ବିକାଶ ଉପରେ ରଖିଛି। ଅଧିକ ଆଲୋଚନା କରିବା ଆମ ସହ ଆମ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ଯାହା ସୂଚନା ରହିଛି କି ଏବେ ଆଗୁଆ ନିର୍ବାଚନ କଥା ମଧ୍ୟ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଏବଂ ତା ସହ ଦୁଇ ସୂତ୍ରୀ ଫର୍ମୁଲା ବିଜେପି ଏଜେଣ୍ଡାରେ ରହିଛି ବୋଲି ମଧ୍ୟ କହିଛନ୍ତି। ନିହାତି ଭାବରେ ବିଦ୍ୟୁତ୍ ପ୍ରଭା, ଆପଣ ଯେଉଁ କଥା କହିଲେ, ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ବିଜେପିର ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଅଛି, ତା ପୂର୍ବରୁ ବିଜେପି କିପରି ଭାବେ ସଂଗଠିତ ହେବ, ଶକ୍ତିଶାଳୀ ହେବ, ସେଥିପାଇଁ ଦୁଇ ସୂତ୍ରୀ ଫର୍ମୁଲା କଥା କହିଛନ୍ତି। ଏବଂ ଦୁଇ ସୂତ୍ରୀ ଫର୍ମୁଲା ନିହାତି ଭାବରେ କେନ୍ଦ୍ରମନ୍ତ୍ରୀ କହିବା ପରେ ୟାକୁ ନେଇକି ଦଳ ଆହୁରି ଶକ୍ତିଶାଳୀ ଏବଂ ସକ୍ରିୟ ହୋଇପାରିବ ବୋଲି ଆମେ କହିପାରିବା। କାରଣ ବିଜେପିର ଏଇ ଯେଉଁ ଦୁଇ ସୂତ୍ରୀ ଫର୍ମୁଲା, ଗୋଟିଏ ହେଉଛି ସଂଗଠନକୁ ସୁଦୃଢ଼ କରିବା, ଅର୍ଥାତ୍ ଯେଉଁ 37,000 ବୁଥ୍ ରହିଛି ବୁଥ୍ ସ୍ତରରେ, ଏବଂ ଯେଉଁ ଶକ୍ତି କେନ୍ଦ୍ର ଗୁଡ଼ିକ ରହିଛି ସେହି ବୁଥ୍ ସ୍ତରରେ କିପରି ଭାବେ ଯେଉଁ କର୍ମୀମାନେ ଅଛନ୍ତି ସେମାନେ ସକ୍ରିୟ ହେବେ, ଏକାଠି ହେବେ ଏବଂ ଏକାଠି ହୋଇକି ଲୋକମାନଙ୍କ ପାଖକୁ ଯିବେ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିକି ଏହି ବାର୍ତ୍ତା ଦେବେ ଯେ କିପରି ଭାବେ ଓଡ଼ିଶାରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ତାହା ଗରିବୀର ସମସ୍ୟା ହେଉ, ମହିଳା ନିର୍ଯାତନା ବା ମହିଳାଙ୍କ ସମ୍ପର୍କିତ ସମସ୍ୟା ହେଉ, ବା ଯୁବକମାନଙ୍କର ଯେଉଁ ବେରୋଜଗାରୀର ସମସ୍ୟା ହେଉ, ଅନୁସୂଚିତ ଜାତି ଜନଜାତିମାନେ ତାଙ୍କୁ କିପରି ଭାବେ ସରକାର ଅବହେଳା କରୁଛନ୍ତି, ଏଇଗୁଡ଼ିକ ଯେଉଁ ଏହି ସମସ୍ୟା ଗୁଡ଼ିକ ଏହି ବାର୍ତ୍ତା ନେଇକି ଲୋକମାନଙ୍କ ପାଖକୁ ବିଜେପିର କର୍ମୀମାନେ ବା ବିଜେପି ଯିବ। ତେଣୁ ଏହି ଦୁଇଟି ଫର୍ମୁଲା ୟାକୁ ନେଇକି 2023 ବର୍ଷ ବିଜେପି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ଏବଂ ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆପଣ ଦେଖିଥିବେ ଏଇ ଗତ December 28 ଯେତେବେଳେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଥିଲେ, ସେ ଦୁଇଟି ଲୋକସଭା କ୍ଷେତ୍ରକୁ ପ୍ରବାସ କରିଥିଲେ। ଲୋକସଭା ପ୍ରବାସ କାର୍ଯ୍ୟକ୍ରମରେ ସିଧା
सीधासळख राज्य सरकार को टार्गेट करथिले विभिन्न प्रसंग को नै एवं गुटे बड़ कथा कहिथिले जे ओडिसा रे सरकार किए चलौछि जणे दायित्व रे अछंती मुखिया दायित्व रे बा मुख्यमंत्री दायित्व रे किंतु ओडिसा राज्य सरकार के चलौछि आकु नै कि प्रश्न उठाइथिले ए प्रश्न जनसाधारण को पचारथिले ए वार्ता केमिति लोकों पाखरे पहुँचब ए प्रश्न मध्य गण माध्यम आज केन्द्रमंत्री को पचारथिला केन्द्रमंत्री कहिथिले जे ए नै मध्य बीजेपी तार रणनीति प्रस्तुत करुछि केमिति लोकमानक पाखरे वार्ता गुड़िक पहुंचब राष्ट्रीय स्तर जो नेतृत्व मान अच्छा से मैंने जो वार्ता दौरान केन्द्र सरकार जो जनकल्याणकारी योजना गुड़िक सुफल ता किपर भाव बाट मारणा होता किपर भाव ओडिशा रे हड़प हो वार्ता गुड़िक लोक कि पहुंचब से नहीं कि बीजेपी दुई सूत्री फर्मूला तैयारी करी गोटे कथा हूँ आग को जेहेतु पाखापाखी देढ़ वर्ष रु भी कम समय रहा साधारण निर्वाचन को गोटे कथा है आगुआ निर्वाचन नहीं कि जो चर्चा ताकु नहीं कि मध्य आज केन्द्रमंत्री कहिछन जे ए चर्चा मध्य होउछि जे आगुआ निर्वाचन ओडिसा रे होई पारे तेणु से मध्य बीजेपी तार रणनीति प्रस्तुत करछि रोडमैप प्रस्तुत करछि जेते बेले भी निर्वाचन हो मुकाबिला करा जिवो बोली से कहिछन एवं सबठारु आ गोटे कथा हो गुरुत्वपूर्ण कथा होउछि बीजेपी राष्ट्रीय अध्यक्ष जेपी नड्डा कंधमाल एवं पुरी गस्तर आसथिले सेमिति केन्द्र गृहमंत्री तथा आमे कहि परबा जातीय राजनीतिर चाणक्य जहां को कहा जाए अमित शाह सी मध्य आग को ओडिशा गस्तर आसिबे विभिन्न लोकसभा गस्त करिपारंती प्रधानमंत्री नरेन्द्र मोदी भी गस्त कार्यक्रम आग को अच्छी आज केन्द्र शिक्षामंत्री कहते तेणु यही सब तमाम जिनस को देजी तमाम प्रसंग को आम देखा निश्चित भाव में बीजेपी गोटे बड़ प्लान प्रस्तुत करोड़ आलोचना प्रदीप्त।